ନିକଟରେ ଆସିଥିଲା ଗୋଟେ ଦୁଃଖ ଖବର। ଭାରତୀୟ ଟିମ୍ର ଅନୁଭବୀ ବୋଲର ଉମେଶ ଯାଦବଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଅଷ୍ଟ୍ରେଲିଆ ସିରିଜରେ ଉମେଶ ଯାଦବ ମଧ୍ୟ ସ୍କ୍ୱାଡ୍ରେ ଅଛନ୍ତି। ତେବେ ହଠାତ୍ ତାଙ୍କ ଘରୁ ଖବର ଆସିଥିଲା ଯେ ତାଙ୍କ ବାପା ତିଲକ ଯାଦବ ଆଉ ଦୁନିଆରେ ନାହାନ୍ତି। ଖବରରୁ ଜଣାପଡ଼ିଛି ଯେ ତାଙ୍କ ବାପା ତିଲକ ଯାଦବଙ୍କ ବୟସ 74 ବର୍ଷ। ସେ ନାଗପୁର ସ୍ଥିତ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ଭଲ ନଥିଲା ଏବଂ ତାଙ୍କୁ 23 ଫେବୃଆରୀରେ ଘରକୁ ଅଣାଯାଇଥିଲା। ସେ ଉତ୍ତରପ୍ରଦେଶର ଖରପେଡ଼ା ଗ୍ରାମରେ ଶେଷ ନିଶ୍ୱାସ ନେଇଥିଲେ। ତିଲକ ଯାଦବଙ୍କ ଯୋଗୁଁ ଆଜି ଉମେଶ ଯାଦବ ବଡ଼ କ୍ରିକେଟର ହୋଇପାରିଛନ୍ତି, କାରଣ ତିଲକ ଯାଦବ କୋଇଲା ଖଣିରେ କାମ କରୁଥିଲେ ଆଉ କୋଏଲ ଫିଲ୍ଡ ତରଫରୁ ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚ୍ ମଧ୍ୟ ଖେଳୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଅସୁସ୍ଥତା ଯୋଗୁଁ ନିଜ ବଦଳରେ ଉମେଶ ଯାଦବଙ୍କୁ କ୍ରିକେଟର ହେବା ପାଇଁ ଟ୍ରେନ୍ କରେଇଲେ। ତାଙ୍କ ବିୟୋଗରେ ବହୁତ ମହାନ କ୍ରିକେଟର ଶୋକ ପ୍ରକାଶ କରିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏହି ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ତେବେ ତଳେ କମେଣ୍ଟ କରିଦେବେ।